ଆମ ଥମ୍ନେଲ୍ ପଢ଼ି ଆପଣ ଚକିତ ହେଉଛନ୍ତି ନା? କାରଣ ଆମେ ଅବେଳାରେ ରସଗୋଲା କଥା ଉଠେଇଲୁ। ନୀଳାଦ୍ରି ବି ଯେ ଆମ ଓଡ଼ିଆଙ୍କ ପାଇଁ ରସଗୋଲା ଦିବସ, କିନ୍ତୁ ଦର୍ଶକ ବନ୍ଧୁ ବାସ୍ତବତାର କିଛି ପ୍ରସଙ୍ଗ ଆଜି ଦିନରେ ଲୁଚିଛି। ନୀଳାଦ୍ରି ବିଜେ ଆମର ପାରମ୍ପରିକ ଓ ସାଂସ୍କୃତିକ ରସଗୋଲା ଦିବସ, କାରଣ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଏହି ଅନ୍ତିମ ପର୍ବରେ ଶ୍ରୀ ଜଗନ୍ନାଥଙ୍କ ପକ୍ଷରୁ ଦେବୀ ଲକ୍ଷ୍ମୀଙ୍କୁ ରସଗୋଲା ଭୋଗ ଦିଆଯାଇଥାଏ। କିନ୍ତୁ ଆଜି ହେଉଛି ଜୁଲାଇ 29 ତାରିଖ, ମଳ ଶ୍ରାବଣ ମାସ। ଠିକ୍ ଆଜି ଦିନରେ ଆମ ଓଡ଼ିଶାର ରସଗୋଲାକୁ ମିଳିଥିଲା GI ଟ୍ୟାଗ। ତିନି ବର୍ଷ ତଳେ ଅର୍ଥାତ୍ ଜୁଲାଇ 29, 2019 ଆମ ରସଗୋଲାକୁ ମିଳିଥିଲା GI ଟ୍ୟାଗ। କିନ୍ତୁ ଆଜି ବି କେହି କେହି କହିବା ଲକ୍ଷ୍ୟ କରାଯାଉଛି ଯେ ବଙ୍ଗଳା ସହ ରସଗୋଲା ଯୁଦ୍ଧରେ ଓଡ଼ିଶା ବିଜୟୀ ହୋଇନାହିଁ। ଏହା ସତ୍ୟର ଅପଳାପ ଭିନ୍ନ ଅନ୍ୟ କିଛି ନୁହେଁ, କାରଣ ବଙ୍ଗଳା ତାର ସ୍ପଞ୍ଜ ରସଗୋଲା ପାଇଁ GI ମାନ୍ୟତା ପାଇଥିବା ବେଳେ ଆମେ ଆମ ନରମ ରସଗୋଲା ପାଇଁ GI ମାନ୍ୟତା ପାଇଛୁ। ଏକଥା ଆପଣ ବି ବିଶ୍ୱାସ କରିବେ। କାଲି ସକାଳେ ଆଉ କେଉଁ ରାଜ୍ୟ ତାଙ୍କର ଭିନ୍ନ କିସମର ରସଗୋଲା ପାଇଁ GI ମାନ୍ୟତା ପାଇପାରେ? କାରଣ ଏହି ମାନ୍ୟତା ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଉତ୍ପାଦିତ ସାମଗ୍ରୀର ଗୁଣ ମାନ୍ୟ ଇତ୍ୟାଦିର ଭିତ୍ତିରେ ଦିଆଯାଏ। ବଙ୍ଗଳା ଓଡ଼ିଶା ରସଗୋଲା ବିବାଦ ପ୍ରସଙ୍ଗରେ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ଇତିହାସ। ଏହି ଦୁଇ GI ମାନ୍ୟତାରେ ଗୋଟିଏ କଥା ସାବ୍ୟସ୍ତ ହୋଇଛି ଯେ ବଙ୍ଗଳା ରସଗୋଲାର ଆରମ୍ଭ 1868 ହୋଇଥିବା ବେଳେ ଆମ ରସଗୋଲାର ପ୍ରମାଣ ଅଛି 15, 16 ଶତାବ୍ଦୀର ଦାଣ୍ଡି ରାମାୟଣରେ। ପୁଣି ରଥଯାତ୍ରାର ଇତିହାସକୁ ଦେଖିଲେ ଏହି ଛେନା ମିଠା 3 ଶତାବ୍ଦୀ ବା ତା ପୂର୍ବରୁ ଓଡ଼ିଶାରେ ଥିଲା, ସେତେବେଳକୁ କଲିକତା ସହର ହିଁ ନଥିଲା। ଏବେ ଆପଣ କୁହନ୍ତୁ, ରସଗୋଲା ପାଇଁ ଆପଣ ଗର୍ବିତ ନା ନାହିଁ? ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।